ଲୁଣକୁ ବ୍ୟବହାର କରି ନଜର ଦୋଷକୁ କିପରି ଏଡ଼ାଇ ହେବ ସେ ବିଷୟରେ କହିବି। ନଜର ଦୋଷ କେବଳ ଛୋଟ ପିଲାଙ୍କୁ ଲାଗିଥାଏ ତାହା ନୁହେଁ, କୌଣସି ଲୋକଙ୍କୁ ବି ଲାଗିଥାଏ। ତାହାର ବ୍ୟବହାର ପରିବର୍ତ୍ତନ, ଖାଇବାକୁ ଇଚ୍ଛା ହୁଏନି, ବିରକ୍ତି ଲାଗେ, ଏକା ରହିବାକୁ ଲାଗେ ଇତ୍ୟାଦି। କ'ଣ କରିବେ? ଗୋଟା ଲୁଣ ଅଳ୍ପ ଆଣି 7 ଥର ମୁଣ୍ଡରେ ବୁଲାଇ ବହି ଯାଉଥିବା ପାଣିରେ ଭସାଇ ଦେବେ। ଗୃହରେ ଯଦି କେହି ଲମ୍ବା ସମୟ ଧରି ଅସୁସ୍ଥ ବା ପୀଡ଼ିତ ଅଛନ୍ତି, ସେ ବ୍ୟକ୍ତିର ମୁଣ୍ଡ ପାଖରେ ଏକ କାଚର ପାତ୍ରରେ କିମ୍ବା କାଚର ଗ୍ଲାସ୍ ନେଇଯିବେ। ସେଥିରେ ଲୁଣ ରଖିବେ। ଏହି ଲୁଣକୁ ପ୍ରତି ସପ୍ତାହରେ ବଦଳାଇବେ। ଦେଖିବେ ରୋଗୀ ଧୀରେ ଧୀରେ ସୁସ୍ଥ ହେବ।